ହରଗୌରୀ ଆଣୁଛୁ। ଦୁଇ ବର୍ଷରେ ଥରେ ଆମେ କରୁଛୁ। ସମସ୍ତେ ବହୁତ ଟାକି କରି ରହୁଛୁ। ଆମର ଝିଅ ଭଉଣୀ ସମସ୍ତେ ଖୁସିରେ ରହୁଛନ୍, ଖୁସିରେ ଆସିଗଲେ କି ବହୁତ ଟାକି କରି ରହୁଛନ୍, ସମସ୍ତେ ଆସୁଛନ୍। ଆଉ ଆମେ ସବୁଦିନ ସବୁ କେଉଁଦିନ ପିଠା, କେଉଁଦିନ କାକରା, କେଉଁଦିନ କେଉଁ ପିଠା ସବୁ କରିକିରି ଭୋଗ ଲଗାଉଛୁ। ଆଉ ସବୁଦିନ ରୁଦ୍ରାଭିଷେକ ହେଉଛି, ମହାପୂଜା ହେଉଛି, ବୁଢ଼ୀମାଙ୍କ ନେ ସବୁଦିନ ଆଳତି ହେଉଛି, ଆଉ ସବୁଦିନ କୁମକୁମ ପୂଜା ହେଉଛି, ଝୁଣ୍ଟି କମ୍ପିଟିସନ୍ ହେଉଛି। ଆଉ ସବୁ ମାଆଙ୍କର ସବୁ ଆମର ଯିଏ ବି ଯେଉଁଟା ମନରେ ଇଏ ଡାକୁଛନ୍ତି ସେଇଟା ଆମ ମାଆ ଶୁଣୁଛନ୍ତି, ସମସ୍ତଙ୍କର ବିଶ୍ୱାସ ଅଛି। ସେଇଥିପାଇଁ ସବୁଆଡ଼ୁ ସବୁ ଗାଁରୁ ସମସ୍ତେ ଆସୁଛନ୍ତି, ଆର ମାଆଙ୍କୁ ସମସ୍ତେ ଆଗ୍ରହ କରୁଛନ୍ତି। ପୂଜା ନଅ ଦିନ ତକ ହେସି, ଆର୍ ଆମର ଇଟା ଦେହରା ସମାଜ ନାହିଁ, ଆମର ଦେବାଙ୍ଗୁଲୁ ସମ୍ପ୍ରଦାୟର ଗୋଟେ ପୂଜା, ଏଇଟା ପ୍ରତ୍ୟେକ ଦୁଇ ବର୍ଷରେ ଥରେ ହେସି। ଠିକ୍ ଆଶ୍ୱିନ ମାସର ଆରମ୍ଭରୁ ଗୌରୀ ଆଇସନ୍, ଆରୁ ଆଶ୍ୱିନ ପରେ ଇଏ କାର୍ତ୍ତିକ ଲାଗିଲେ ଗୌରୀ ଆଇସନ୍, ଆସିକିରି ଏଖାନେ ନଅ ଦିନ ତକ ସାତ ଦିନ ତକ ପୂଜା ଆରମ୍ଭ ହେସି, ଆରୁ ବହୁତ ଆଡ଼ମ୍ବରରେ ହେସି। ଢେରା ସମ୍ପ୍ରଦାୟର ଲୋକମାନେ ଏହାକୁ ନଅ ଦିନ ଧରି ତାକୁ ପାଳନ କରନ୍ତି, ଏବଂ ଆଜି ଆମେ ଶିବ ମହାପ୍ରଭୁଙ୍କୁ ଆଣୁଛୁ। ତା ଆଗରୁ ପାର୍ବତୀଙ୍କୁ ଅଣାଯାଇଥିଲା, ଏବଂ ଏହାପରେ ଆସନ୍ତାକାଲିଠୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆମର ସ୍ଥିରକୃତ ହୋଇଛି। ସର୍ବପ୍ରଥମେ ରବୀନ୍ଦ୍ର ମହାପାତ୍ର ଆଇନ ଗ୍ରୁପ ଭଜନ ସନ୍ଧ୍ୟା ଆସନ୍ତାକାଲି 7:30ରେ ଆସିବ।